ଭାଇ, ତୋର ଏଇ ସାଙ୍ଗ କଥା ତ ତୁ କାଇଁ କେବେ ମତେ ଆଗରୁ କହିନୁ? ପିଲାଦିନରୁ ସେମାନେ ସହରକୁ ପଳେଇଲେ ତ ସେଇଥିପାଇଁ ଜାଣିନୁ ଆଉ। ଛୋଟିଆଟି ଥିଲୁ ମତୁ, ସେ ଯୋଉ ପଞ୍ଚାୟତ ଅଫିସ ପାଖରେ ଯୋଉ ଘରଟା ନାହିଁ, ଯୋଉଟା ତାଲା ପଡ଼ିଛି, ସେଇଟା ବା ତାଙ୍କ ଘର। ସହରକୁ ଗଲେ ଲକ୍ଷ୍ମୀଙ୍କର ବହୁତ କୃପା ହେଇଗଲା ତାଙ୍କ ଉପରେ। ଏ ଫ୍ୟାକ୍ଟ୍ରି କାମରେ ଯୋଉ ଯାଇଥିଲେ ଦେଖା ହେଇଥିଲା ସେଇଠି, ସେ କହୁଥିଲା କୁଆଡ଼େ ତା ସ୍ତ୍ରୀ ସହିତ ତାର ଟିକେ ପଡ଼ୁନି ତ, ସେଇଥିପାଇଁ ମତେ କହିଲା ଛୁଆଟାକୁ ନେଇକି ତମ ଘରେ କିଛି ଦିନ ରଖ, ଆମ ଭିତରେ ପଡ଼ିଲେ ମୁଁ ପୁଣି ନେଇଯିବି। ଆଚ୍ଛା, ତାହେଲେ ଯଦି ସେ ସ୍ୱାମୀ ସ୍ତ୍ରୀଙ୍କର କେବେ ବି ପଡ଼ିବନି, ଏ ଛୁଆଟା କ'ଣ ଆମରି ପାଖରେ ରହିବ? ପଡ଼ିବନି କାହିଁକି ଯେ, ସେ ସେ ବଢ଼ିଆ ଉପାୟ କରିଛି। ଆଉ ସେମିତି ବି ତା ମାଆ କ'ଣ ଛୁଆଟାକୁ ଛାଡ଼ିକି ବହୁତ ଦିନ ରହିପାରିବ? ହଁ ଯେ, ତୁ କାଇଁ ବ୍ୟସ୍ତ ହଉଛୁ, ତତେ ଭଲ ଲାଗୁନି କି ସେ ଏଠି ଅଛି ବୋଲି? ଆରେ କି କଥା କହୁଛୁ, ମୁଁ ତ ଓଲଟା ବହୁତ ଖୁସି ଅଛି କି ଏ ଛୁଆଟା ଆମ ପାଖରେ ଅଛି।